ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ସାମ୍ନାରେ 13ଟି ଲାଇଭ୍ ସ୍କ୍ରାଚ୍ କାର୍ଡ଼, ଗୁଗୁଲ୍ର 13ଟି ଲାଇଭ୍ ସ୍କ୍ରାଚ୍ କାର୍ଡ଼ ଆପଣଙ୍କ ସାମ୍ନାରେ ସ୍କ୍ରାଚ୍ କରି ଦେଖାଇବି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଗୁଗୁଲ୍ ଟେଜ୍ର ଏଇଟା ଗ୍ୟାରେଣ୍ଟେଡ଼୍ ମନି, ଯାହାକି ଆମକୁ ଗ୍ୟାରେଣ୍ଟି ଆମକୁ ପଇସା ଦେବ। ଚାଲନ୍ତୁ ମୁଁ ଆପଣଙ୍କ ସାମ୍ନାରେ ଲାଇଭ୍ ସ୍କ୍ରାଚ୍ କରି ଦେଖାଉଛି। ତ ଚାଲନ୍ତୁ ଗୋଟେ ଏବେ ସ୍କ୍ରାଚ୍ କରିବା। ତ ଦେଖନ୍ତୁ ମୁଁ ଏବେ ସ୍କ୍ରାଚ୍ କଲି, ସ୍କ୍ରାଚ୍ କଲି, ସ୍କ୍ରାଚ୍ କଲି। ଦେଖନ୍ତୁ ମୋତେ 23 ଟଙ୍କା ମିଳିଯାଇଛି। ତ 23 ଟଙ୍କା ଡାଇରେକ୍ଟଲି ମୋ ବ୍ୟାଙ୍କ ଆକାଉଣ୍ଟରୁ ଯିବ। ତାପରେ ଦେଖନ୍ତୁ, ତାପରେ ଆଉ ଗୋଟେ, ତ ତାପରେ ମୁଁ ଘସିଲି, ତାପରେ 19 ଟଙ୍କା ମିଳିଛି। ଦେଖନ୍ତୁ ତାପରେ ଦେଖିବା ଏଇଟା କେତେ ମିଳୁଛି। ତ ଏଇଟା ଦେଖିବା ଆଉ ଥରେ କେତେ ମିଳୁଛି। ତ ଏଇଟା ଦେଖନ୍ତୁ ବନ୍ଧୁ, 12 ଟଙ୍କା ମିଳିଲା ମୋତେ। ଏଇଟା ଗୁଗୁଲ୍ ଡୁଅରୁ ନୂଆ ଆସିଥିଲା। ଦେଖନ୍ତୁ ତାପରେ ଗୋଟେ ସ୍କ୍ରାଚ୍ କରିବି। ତ ତାପରେ ଦେଖନ୍ତୁ 13 ଟଙ୍କା ମିଳିଲା ମୋତେ। ତାପରେ ସ୍କ୍ରାଚ୍ କଲି, ଦେଖନ୍ତୁ ଏଇଟା ଏଇଟା ଭାବୁଛି ବଡ଼ଟିଏ ମିଳିବ ନା ବନ୍ଧୁ। 17 ଟଙ୍କା, 17 ଟଙ୍କା ମିଳିଲା। ତାପରେ ଗୋଟେ ସ୍କ୍ରାଚ୍ କଲି, ତାପରେ ଏଇଟା କେତେ, 15 ଟଙ୍କା ମିଳିଲା ମୋତେ। ତାପରେ ଆଉ ଗୋଟେ ସ୍କ୍ରାଚ୍ କରିବି, 13 ଟଙ୍କା ମିଳିଲା। ତ ଫ୍ରେଣ୍ଡସ୍, ଗୁଗୁଲ୍ର ଏବେ ନୂଆ ଆସିଥିଲା, ଗୁଗୁଲ୍ ଡୁଅର ଗୋଟେ ନୂଆ ସ୍କ୍ରାଚ୍ କାର୍ଡ଼ ଦେଉଥିଲା, ଯାହା ପାଇଁ 30ଟା ସ୍କ୍ରାଚ୍ କାର୍ଡ଼ ଆପଣଙ୍କୁ ଦେଉଥିଲା। ତ ମୁଁ ସେ ଅଫର୍ ସେତେବେଳେ ଜାଣିନଥିଲି, ତ ସେଥିପାଇଁ ଲୁଟି ପାରିନଥିଲି। ତ ତାପରେ ଜାଣିଲା ପରେ ମୋତେ 8ଟା ସ୍କ୍ରାଚ୍ କାର୍ଡ଼ ପର୍ଯ୍ୟନ୍ତ ଦେଲା। ତାପରେ ପଳେଇଲା ସେ ଅଫର୍। ତାପରେ ଦେଖନ୍ତୁ ମୁଁ ଦିୱାଲି ପାଇଁ 150 ଟଙ୍କା ସ୍କ୍ରାଚ୍ କାର୍ଡ଼ ଘସିଲି। ଦେଖନ୍ତୁ ଆପଣ ସାମ୍ନାରେ ଘସି, ଦେଖନ୍ତୁ 150 ଟଙ୍କିଆ ସ୍କ୍ରାଚ୍ କାର୍ଡ଼ ନିହାତି ମାନେ ବେଟର୍ ଲାଗୁ ନେକ୍ସଟ ଟାଇମ୍। ତାପରେ ଗୋଟେ ଦେଖିବା ଲକ୍ ଥିବ ଯଦି କିଛି ମିଳିବ। ଦେଖନ୍ତୁ 10 ଟଙ୍କା ଆସିଛି। ତ ତାପରେ ଦେଖିବା, ତାପରେ ଗୋଟା କିଛି ମିଳୁଛି କି ନାହିଁ, ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଦେଖନ୍ତୁ ତାପରେ ବେଟର୍ ଲକ୍ ନେକ୍ସଟ ଟାଇମ୍ ଦେଖାଇଲା। ତ ଗୁଗୁଲ୍ ପ୍ରାୟ ଏଗୁଡ଼ା ସବୁ ଦେଖାଏ, ବେଟର୍ ଲକ୍ ନେକ୍ସଟ ଟାଇମ୍, ବେଟର୍ ଲକ୍ ନେକ୍ସଟ ଟାଇମ୍। ତାପରେ ଏଇଟା ଦେଖିବା, ଏଇଟା ବେଟର୍ ଲକ୍ ନେକ୍ସଟ ଟାଇମ୍ ଦେଖିଲା, ଏଇଟା ହମେଶା ହେଉଛି। ତ ତାପରେ ଏଇଟା ଦେଖିବା, ତାପରେ ଏଇଟା ଦେଖିଲା ବେଳକୁ କ'ଣ ଆସୁଛି, ବେଟର୍ ଲକ୍ ନେକ୍ସଟ ଟାଇମ୍। ତ ଆପଣମାନେ ଜାଣିଛନ୍ତି ଟେଜ୍ରେ ଏମିତି ହେଉଛି। ନମସ୍କାର।